ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ପର୍ବପର୍ବାଣୀରେ ଘରେ ରହିକି ପିଠା ଖାଇବାର ଯେଉଁ ମଜା, ଯେଉଁ ଆନନ୍ଦ, ତାହା ହୁଏତ ଆଉ କେଉଁଠି ବି ମିଳିବନି। ଆଉ ରଜ ସଂକ୍ରାନ୍ତିର ପୋଡ଼ପିଠା, ଓହୋ କି ସ୍ୱାଦ ସେଥିରେ! ନମସ୍କାର ସବୁ ଓଡ଼ିଆବାସୀମାନଙ୍କୁ, ମୋର ରଜରେ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ରଜରେ ମୋର ସେକେଣ୍ଡ ବ୍ଲଗ୍। ଆଉ ସେକେଣ୍ଡ ବ୍ଲଗ୍ରେ ତ ରଜ ସଂକ୍ରାନ୍ତିରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ପୋଡ଼ପିଠା। ତ ମା ଆଜି ଘରେ ପୋଡ଼ପିଠା ବନାଉଛନ୍ତି। ତ କେମିତି କ'ଣ ବନାଉଛନ୍ତି, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ପୋଡ଼ପିଠା ସାଙ୍ଗରେ ଆଉ କ'ଣ କ'ଣ ପିଠା ବି ବନାଉଛନ୍ତି, ସେଟା ବି ଦେଖେଇବି। ଆଉ ଯଦି ଆପଣ ପାରୁଛନ୍ତି, ତାହେଲେ ଆପଣମାନଙ୍କ ଘରେ ହିଁ ବନାନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଏନ୍ଜୟ କରନ୍ତୁ। ଯଦି ସମସ୍ତଙ୍କ ଘରେ ତ ସୁବିଧା ହେଇପାରେନି, ଯେଉଁମାନେ ପାରୁଛନ୍ତି ବନେଇ ପାରିବେ, ଯେଉଁମାନେ ନ ପାରୁଛନ୍ତି ବି କିଛି ଟେନସନ୍ ନାହିଁ। ଭିଡ଼ିଓକୁ ଦେଖିକି ମଜା ନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମେ ଆମେ କଟା ହୋଇଥିବା ନଡ଼ିଆ ଏବଂ କାଜୁକୁ ଗୁଆ ଘିଅରେ ଅଳ୍ପ ଭାଜିକି ଆମେ ତାକୁ ବାହାର କରିଦେଲୁ। ତାପରେ ମା ସେଇ କଡ଼େଇରେ ହିଁ ଗୁଡ଼କୁ ପକାଇଲେ ଏବଂ ଗୁଡ଼କୁ ଗରମରେ ତରଳିବା ପାଇଁ କିଛି ସମୟ ତାକୁ ଛାଡ଼ିଦେଲେ। ଗୁଡ଼ ସମ୍ପୂର୍ଣ୍ଣ ରୂପେ ତରଳି ଆସିଲା ପରେ ଆମେ କିଛି ନଡ଼ିଆକୁ କୁରିକି ରଖିଥିଲୁ, ସେଇ ନଡ଼ିଆ କୋରାକୁ ଆମେ ସେଇଠି ମିଶାଇଲୁ। ନଡ଼ିଆ କୋରାକୁ ସମ୍ପୂର୍ଣ୍ଣ ରୂପେ ଗୁଡ଼ ସହ ମିଶାଇ ସାରିଲା ପରେ ଆମେ 500 ଏମ୍ ଏଲ୍ କ୍ଷୀରକୁ ଆମେ ଛେନା କରିକି ରଖିଥିଲୁ, ସେହି ଛେନାକୁ ତାପରେ ସେହି ଗୁଡ଼ରେ ମିଶାଇ ଦେଲୁ ଏବଂ ତାପରେ ସେହି ଛେନାକୁ ବି ମଧ୍ୟ ଭଲ ଭାବରେ ଗୁଡ଼ ସହ ଗୋଳାଇ ଦେଲୁ। ତାପରେ ସେଥିରେ ଆମେ କିଛି ଗୋଲମରିଚ ଗୁଣ୍ଡ ଏବଂ ଇଲାଇଚିର ଗୁଣ୍ଡକୁ ଆମେ ସେଇଠି ମିଶାଇଲୁ। କିଛି ଅଦାକୁ ଆମେ ଛେଚିକି ମଧ୍ୟ ସେଥିରେ ଆମେ ମିଶାଇ ଦେଲୁ। ଆପଣ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଆମେ ତେଜପତ୍ରକୁ ମିଶାଇବା ପାଇଁ ଭୁଲି ଯାଇଥିଲୁ। ଗୁଡ଼ର ପାଣି ସମ୍ପୂର୍ଣ୍ଣ ରୂପେ ମରି ସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେଲୁ ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ମା ରାତିରୁ ହିଁ ବିରି ଏବଂ ଚାଉଳକୁ ଚୁନା କରି ତାକୁ ବାହାରେ ରଖିଦେଇଥିଲେ, କାହିଁକି ନା ପିଠାଟି ନରମ ହେବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ସ୍ପଞ୍ଜି ବି ହେବ। ସେହି ଚୁନାକୁ ଆମେ ଦୁଇ ଭାଗରେ ଭାଗ କରିଦେଲୁ। ଗୋଟିଏ ଭାଗରେ ଆମେ ଇଡ଼ଲି ବନେଇବୁ ଆଉ ଗୋଟିଏ ଭାଗରେ ପୋଡ଼ପିଠା ବନେଇବୁ। ତାପରେ ସେହି ଚୁନାରେ ମା ସ୍ୱାଦ ଅନୁସାରେ ଗୁଡ଼ ମିଶାଇଲେ। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ଗୁଡ଼ ମିଶାଇ ପାରିବେ, କିନ୍ତୁ ଆମେ ଅଳ୍ପ ଗୁଡ଼ ମିଶାଇଲୁ। ତାପରେ ଭଜା ହୋଇଥିବା କାଜୁ ଏବଂ ନଡ଼ିଆକୁ ଅଳ୍ପ ସେଥିରେ ମିଶାଇ ଦେଲୁ ଆଉ ବାକି ରଖିଲୁ ସଜାଇବା ପାଇଁ। ଗୁଡ଼, କାଜୁ ଏବଂ ନଡ଼ିଆକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ପୁଣି ଆଉଥରେ କିଛି ଗୋଲମରିଚ, ଇଲାଇଚି ଏବଂ ଅଦାକୁ ଆମେ ସେଥିରେ ପୁଣି ଆଉଥରେ ମିଶାଇଲୁ, କାରଣ ଭଲ ଫ୍ଲେଭର୍ ଆସିବା ପାଇଁ ପିଠାରେ। ଏଇ ଯେଉଁ ଓଭେନକୁ ଆପଣ ଦେଖୁଛନ୍ତି, ଏହା ହେଉଛି 25 ବର୍ଷ ପୁରୁଣାର ଓଭେନ୍। ଏତେ ପୁରୁଣା ହେଇକି ବି ଏଥିରେ ବହୁତ ବଢ଼ିଆ ପିଠା ଏବଂ କେକ୍ ହୁଏ। ତା'ର ବେସ୍ରେ ଆମେ ପ୍ରଥମେ ଘିଅ 2 ଚାମଚ ଦେଲୁ। ଘିଅ ତରଳି ଆସିଲା ପରେ ତାପରେ ଆମେ ମଝି ବେସ୍ରେ କିଛି ଚୁନା ରଖିଲୁ। ସାଇଡ଼୍ରେ ଆମେ ନଡ଼ିଆକୁ ମା ସଜେଇ ଦେଲେ। ନଡ଼ିଆ ତଳେ ଦେବାର କାରଣ ହେଉଛି, ଏହି ନଡ଼ିଆ ନାଲି ହେଇ ଯେତେବେଳେ ଆମେ ପିଠା ଖାଇବା, ଏହା ବହୁତ ଭଲ ଲାଗିଥାଏ। ତାପରେ ଗୋଟିଏ ପରସ୍ତ, ଗୋଟିଏ ଲେୟାର୍ ଚୁନାକୁ ତା ଉପରେ ଆମେ ଦେଲୁ। ମଝିରେ ଆମେ ପୁଣି ଯେଉଁ ଗୁଡ଼କୁ ଆମେ ବନେଇଥିଲୁ ପୁର, ସେହି ପୁରକୁ ଆମେ ମଝିରେ ଦେଲୁ। ସେହି ପୁରକୁ ମଝିରେ ଦେଇସାରିବା ପରେ ପୁଣି ଆଉ ଥରେ ଆମେ ଉପରେ ଆଉ ଗୋଟିଏ ଲେୟାର ଚୁନାର ପରସ୍ତ ମା ଦେଲେ ଏବଂ ଏହି ଚୁନାର ପରସ୍ତ ବେଶୀ ମୋଟା ନ ଦେଇକି ପତଳା ଆକାରର ଦିଆଗଲା, କାହିଁକି ନା ଯେହେତୁ ବିରି ରାତି ସାରା ରହିଛି, ପିଠାଟି ବହୁତ ଭଲ ଭାବରେ ଫୁଲିବ। ଏବଂ ତାପରେ ଆମେ ପୁଣି ଆଉ ଥରେ ତା ଉପରେ ସେହି ଯେଉଁ ଗୁଡ଼କୁ ଆଉ ନଡ଼ିଆକୁ ଭାଜିକି ରଖିଥିଲୁ ତାହା ଦେଲୁ, ଆଉ ମା କାଜୁ ଏବଂ ନଡ଼ିଆକୁ ତା ଉପରେ ମା ସଜେଇ ଦେଲେ। ପିଠା ସିଝିବା ଆଗରୁ ଉପରଟା କେତେ ସୁନ୍ଦର ଦେଖାଯାଉଛି ଏବେଠୁ ଆପଣ ଜାଣିପାରୁଥିବେ। ତା ଉପରେ ଗୋଟିଏ ଚାମଚ ଘିଅକୁ ଆମେ ଦେଇଦେଲୁ, କାହିଁକି ନା ଘିଅର ବାସ୍ନା ପୁରା ପିଠାର ଫ୍ଲେଭରକୁ ପୁରା ମହକେଇ ଦେବ। ତା ଉପରେ ଢାଙ୍କୁଣୀ ମାରିକି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲୁ। ଗୋଟେ ଘଣ୍ଟା ପରେ ଖୋଲିକି ଆମେ ଚେକ୍ କଲୁ ପିଠାଟି ଠିକ୍ସେ ସିଝିଛି କି ନାହିଁ। ପିଠାଟି ସମ୍ପୂର୍ଣ୍ଣ ରୂପେ ସିଝିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲୁ। ଥଣ୍ଡା ହେଲା ପରେ ପିଠାଟିକୁ ଆମେ କାଟିକି ଆମେ ଖାଇବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମା ଇଡ଼ଲି ବନେଇବା ପାଇଁ ଇଡ଼ଲି ଛାଞ୍ଚରେ ଘିଅ ଲଗେଇ ତା ଉପରେ ଚୁନା ଦେଲେ। ଚୁନା ଦେଇ ସାରିଲା ପରେ ଆମ ଇଡ଼ଲି ପିଠାରେ ମଝିରେ ପୁର ଦିଆହୁଏ, ସେହି ପୁଣି ପୁରକୁ ଇଡ଼ଲି ମଝିରେ ମା ଦେଇଦେଲେ। ପୁର ଦେଇ ସାରିଲା ପରେ ଇଡ଼ଲି ଉପରେ ଆଉ ଗୋଟିଏ ଚୁନାର ଲେୟାର ମା ଦେଲେ ଏବଂ ସେହି ଚୁନାର ଲେୟାରକୁ ହାତରେ ମା ଭଲ ଭାବରେ ସାଇଜ୍ କରି ସାରିଲା ପରେ ଆମେ ସେହି ଛାଞ୍ଚକୁ ନେଇ ଇଡ଼ଲି ର ହାଣ୍ଡି ଭିତରେ ଆମେ ପୁରାଇ ଦେଲୁ। ଏଇଟା ହେଉଛି ମଟର ତରକାରୀ। ମଟର ତରକାରୀ ଇଡ଼ଲି ସାଙ୍ଗରେ କି ମଜା! ଏବେ ଦେଖନ୍ତୁ ଇଡ଼ଲି 5-10 ମିନିଟ୍ରେ ହେଇକି ପୁରା ରେଡ଼ି ହେଇଗଲା। ଓହ, ଇଡ଼ଲି କ'ଣ ଦେଖାଯାଉଛି! ତାପରେ ଆମେ ପୋଡ଼ପିଠା ଥଣ୍ଡା ହେବା ପାଇଁ ରଖିଥିଲୁ, ତାକୁ ମା କାଟିଲେ। ଏବେ ଦେଖନ୍ତୁ ପୋଡ଼ପିଠା କେତେ ସୁନ୍ଦର ଦେଖାଯାଉଛି। ତା ଭିତର ଲେୟାରକୁ ବି ଆପଣ ଏଥିରୁ ଦେଖିପାରୁଥିବେ। ଆଉ କାଜୁ ଏବଂ ନଡ଼ିଆ ବି ରେଡ଼୍ ହେଇଯାଇଛି। ଏବେ ଚାଲନ୍ତୁ, ଖାଇବା ସମୟ ଆସିଗଲାଣି, ଖାଇଦେବା। ଆଜି ଭିଡ଼ିଓକୁ ଶେଷ କରିବା ପାଇଁ ସମୟ ଆସିଗଲାଣି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କ ଘରେ ବି ପୋଡ଼ପିଠା ବନେଇକି ଖାଆନ୍ତୁ। ଯଦି ବି ପୋଡ଼ପିଠା ବନେଇ ପାରୁନାହାନ୍ତି, ତାହେଲେ କିଛି ଟେନସନ୍ ନାହିଁ। ଯାହା ଆପଣମାନଙ୍କ ଘରେ ବନୁଛି ଖାଇକି ରଜକୁ ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବନ୍ଦେ ଉତ୍କଳ ଜନନୀ।